ବୋଉ ବୋଉ ଆରେ କିଏ ଇଏ? ବୋଉ କଥା କଣ କି ତତେ ମୁଁ ନ ଜଣେଇକି ଆଗ ମନ୍ଦିରରେ ବାହା ହେଇଯାଇଛି। କଣ କହିଲୁ ତୁ ମନ୍ଦିରରେ ବାହା ହେଇକି ଆଇଛୁ? ଆରେ କୋଉ ଘର ନାହିଁ କୋଉ ଘର ଝିଅ, କୋଉ ଜାତିର ଝିଅ ସିଏ? କାଲି ସବୁ ସେଇ ସାଇ ଭାଇଙ୍କ ଆଗରେ ମୁଣ୍ଡ ଟେକି ଚାଲି ପାରିବି ତ? ଠିକ ଅଛି, ଗୋଟେ କଥା ମୋ କାନ ଖୋଲି ମନେ ରଖ, ଆଜିଠୁ ସିଏ ତ ସ୍ତ୍ରୀ ହେଇ ରହିପାରିବ କିନ୍ତୁ ଏ ଘରେ ବୋହୂ ହେଇ ରହିପାରିବନି। ପାଣି ନିଅ। ତୁ ତତେ କିଏ କହିଲା ପାଣି ଆଣିବା ପାଇଁ? ଯା ମୋ ସାମ୍ନାରୁ।